ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ ହ୍ରାସ, ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ ଦର। ବିଶ୍ୱରେ ଦେଖାଯାଇଥିବା କରୋନା ଭାଇରସ ମହାମାରୀ ଯୋଗୁଁ ଅର୍ଥନୀତିରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ଭାରତୀୟ ଅର୍ଥନୀତି ଉପରେ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ହ୍ରାସ କରାଯାଇ ଏହାକୁ 5.15 ଦରକୁ ଅଣାଯାଇଛି ଏବଂ ଏହା ଖସି ଏବଂ 4.4% ରେପୋ ରେଟ୍ ରହିଛି। ସେହିପରି ରିଭର୍ସ ରେପୋ ରେଟ୍ 0.9% ହ୍ରାସ ପରେ ରିଭର୍ସ ରେପୋ ରେଟ୍ 4କୁ ଖସି ଆସିଛି। ଗତକାଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ